ଆକାଉଣ୍ଟ ମାନେ ତୁମ ପାଖକୁ ପଇସାଟା କେମିତି ଆସିଲା? ଆକାଉଣ୍ଟ ଟ୍ରାନ୍ସଫର୍ କଲେ କି ଆକାଉଣ୍ଟ କରି କଲେ କହିକି କଲେ କେଉଁ ଆକାଉଣ୍ଟ କଲେ? ତୁମ ଆକାଉଣ୍ଟ ତ ଫ୍ରିଜ୍ ହେଇ ସିଲ୍ କରାଯାଇଛି, ବ୍ଲକ୍ କରାଯାଇଛି। ଆମର ନୁହଁ ସାର୍, ଡାକ୍ତର କରାଯାଇଥିଲା। ହଁ ହଁ, ଯେଉଁ ଆକାଉଣ୍ଟ ପଇସା ଦେଇଥିଲେ। ଆଚ୍ଛା, ତୁମ ଆକାଉଣ୍ଟ କେମିତି ଖୋଲା ଥିଲା? ହଁ ଆଜ୍ଞା, ତୁମ ଆକାଉଣ୍ଟ ଖୋଲା କ'ଣ ଲୁଚଉଛ? ନାଇଁ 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 ନାଇଁ, ଆମକୁ କ୍ଲିୟର୍ କହୁ, ମୁଁ ବାଇଟ୍ ଛଡ଼ା ବାହାରେ ନେଉଛି କଥା କଟାର। ବୁଝିପାରିଲିନି, ଯେଉଁ ଲୋକ ଦେଲା ତ ତା ଆକାଉଣ୍ଟ ଫ୍ରିଜ୍ ହେଇଥିଲା, ସେ କ'ଣ ସେଇ ଆକାଉଣ୍ଟ ଦେଇପାରିବନି? ନା ନା, ଅଲଗା ଆକାଉଣ୍ଟ ତାଙ୍କର ନଥିଲା, ଅଲଗା ଆକାଉଣ୍ଟରେ ଆପଣ ପଠେଇଲା। ହଁ, କେମିତି ଦେଲା ସେ? କେମିତି କାହିଁକି ଆମର ଠକି ଦେବୁ ମାନେ ସେ ତାୱାର ଗଲୁ କେତେ? 5,000, 10,000, 25,000 ମାସେ ବି ତ? ନା ନା, 20,000, 25,000, 15,000 ସେଗୁଡ଼ା। ତମେ କେମିତି ଦେଲ ମୋବାଇଲ? ମୋବାଇଲ ଦ୍ୱାରା କାହିଁକି ଦେଲ? ଥରେ 5,000 ଦେଲ, ସେ କରୁନି କିଛି କାଗଜପତ୍ର। 8,000 ଦେଲ, ତାପରେ 2,000 ଦେଲ, ସେ 10,000 ଦେଲ, ସେ ଯିବ ନା? ଯେଉଁ ଫେଜ ମୋର ପରିଚୟଟା ନାଁ ଡାକ। ମୋ ନାଁ ବସନ୍ତ। କ'ଣ କହିବେ ଆପଣ? କ'ଣ ପାଇଁ ଆଜି ବିସ୍କି ଆସୁଛନ୍ତି ଆପଣ? ନାଇଁ, ମୋର ପଇସା ମାନେ ପଇସା ରିଫଣ୍ଡ ମିଳିଲା ପରେ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି। ଆସିଲା ପରେ ସାର୍ଙ୍କୁ ଆମର ଯେଉଁ କମିଶନ DCP SP ସାର୍ଙ୍କୁ ଜଣେଇ ଦେଲେ ପଇସା ଆସିଲେ ଆପଣ ଦେଖା କରିନା ଯିବ। ମୁଁ ଏତିକି ବି ଚାହୁଁଛି କି ଆଉ ଦିନେ ଆଉ ବି ଆଗକୁ ପଇସା ଆମେ ଟାୱାର କରିବା ପାଇଁ ସେ କହିଲେ। ହଁ, 370,000। ତାପରେ ଆଉ ପଇସା ଦେଇନି ଆଜ୍ଞା। ଆମର କମିଶନ ଭୁବନେଶ୍ୱର DCP ସାର୍ଙ୍କୁ ଜଣା ହେଇଥିଲା। DCP ସାର୍ଙ୍କୁ ଜଣାଇ ସାରିଲା ପରେ ଆଉ ତାଙ୍କ ଆକାଉଣ୍ଟ ବ୍ଲକ୍ କରିସାରିଲା ପରେ ସେ ପଇସା ଆପଣ ପାଇଯିବେ କହିଲେ ସାର୍। ସେ ଆମର ବି ଆକାଉଣ୍ଟକୁ ପଇସା ଆସିଗଲା 3,00,000, ଆଉ 17,000 ମଧ୍ୟ ବି ମିଳିଯିବ ମୁଁ ତ ଆଶା ଲାଗୁଛି। ସାର୍ଙ୍କୁ ଏତିକି ମୁଁ ଯାଉଛି, ବହୁତ ଭଲ କାମ ବି କରିବେ ବହୁତ। ଆମର ଅଲଗା ଆକାଉଣ୍ଟ ଦେଲେ? ହଁ ହଁ ହଁ, ପଠେଇବେ। କେତେଟା 30টা? ହଁ, ହଁ, ଅପେକ୍ଷା କଲି ମାନେ ତାଙ୍କ ସାଙ୍ଗେ ମାନେ କଣ୍ଟାକ୍ଟ ଥ୍ରୋରେ ରହିକି କହିଲି ସେଗୁଡ଼ା କହିଦେଲେ ତ ପାଟିତୁଣ୍ଡ କଲେ ମୋବାଇଲ ସୁଇଚ୍ କରିବେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ଚାଲିଥିବ, ପଇସା ପତ୍ର ଯାହା କହିଲେ ଆମେ ହଁ କରିବା, ସାର୍ଙ୍କୁ ଆଗ ଜଣେଇ ଦେବା। ନା ନା, ଜାଣି ନା, ଦେଖି ନା, ଜାଣି ନାଇଁ ନା। ବିଶ୍ୱାସ ହେଲେ ଗୋଟେ ଆଜ୍ଞା, ବିଶ୍ୱାସ କ'ଣ ଆଉ? ସେ ଫ୍ରଡ଼ ଇଏର ମାନେ ଠକି ଠକି ନେଇଥିଲେ ଆଜ୍ଞା, କ'ଣ କରିବା? ଆଜି ଗୋଟେ ଫର୍ମ ପଠେଇଲେ, ସେ କାଲି ଗୋଟେ ଫର୍ମ, ସେ କଲା ଆଜ୍ଞା କରାଯିବ, ସେ କର ଏଇ ଫର୍ମ ପାଇଁ ସେତିକି ପଇସା ଲାଗିବ, ଏତିକି ଲାଗିବ, ସେଗୁଡ଼ା ଆମକୁ ପ୍ରୋସେସ୍ରେ ପକେଇ ପକେଇ ନେଇଥିଲେ ଆଜ୍ଞା।